ଦେଖନ୍ତୁ ଗଣତନ୍ତ୍ରରେ ପ୍ରତିବାଦର ଅଧିକାର ସମସ୍ତଙ୍କର ଅଛି କିନ୍ତୁ ଯେଉଁ ମମିତା ମେହର କଥାରେ ଦୀର୍ଘ ଦୁଇ ମାସ ଧରି ଆନ୍ଦୋଳନ ଭାରତୀୟ ଜନତା ଯୁବ ମୋର୍ଚ୍ଚା କରୁଛି ମହିଳା ମୋର୍ଚ୍ଚା କରୁଛି ପାର୍ଟି କରୁଛି ଓଡ଼ିଶା ସାରା ଏହି ଆନ୍ଦୋଳନ ଚାଲିଛି ଆଜି ପୂର୍ବର ନିର୍ଦ୍ଧାରିତ ଯୋଜନା ମୁତାବକ ଆଜି ଆନ୍ଦୋଳନ ମଧ୍ୟ ଯୁବ ମୋର୍ଚ୍ଚା କରିଥିଲା ପୁଲିସ କାହିଁକି ଏମିତି କ୍ରୂର ବ୍ୟବହାର କଲା ଶତାଧିକ ଆହତ ହୋଇକି ଯାଇଛନ୍ତି କିନ୍ତୁ ବର୍ତ୍ତମାନ ଗୁରୁତର ଭାବରେ ଆଠ ଜଣ ଏହି ହସ୍ପିଟାଲରେ ଅଛନ୍ତି ତାଙ୍କ ପାଖକୁ ମୁଁ ପଚାରୁଥିଲି ପୋଲିସ ସେ ଯେଉଁ ବୟାନ ଅନୁସାରେ ପୋଲିସ ତାଙ୍କ ଉପରେ ଟେକା ପକାଇଛି ତାଙ୍କୁ ଗୋଡ଼କୁ ଗୋଡ଼କୁ ବାଡ଼େଇଛି ଆପଣମାନେ ଦେଖୁଥିବେ ଗୋଡ଼ର ଗୋଇଠି ମଧ୍ୟ ଖସିଯାଇଛି ଆଉ ଜଣେ ଯୁବକ କହୁଥିଲା ଯେ ସେ ଦୌଡ଼ି ପଳାଇ ଆସିଲା ବେଳେ ଗୋଟେ ଅଟୋ ଦେହରେ ବସି ଯିବା ପାଇଁ ସେ ଅଟୋ ଦେହରେ ବସିଲା ବେଳେ ବି ବ୍ରୁଟାଲି ତାଙ୍କୁ ମାରିଛନ୍ତି ମୋର ପ୍ରଶ୍ନ ଯେ ପୋଲିସ ଏଭଳି କ୍ରୂର ବ୍ୟବହାର କାହିଁ କରୁଛି ଦଶଟା ଷ୍ଟିଚ୍ ମୁଣ୍ଡରେ ପଡ଼ିଛି ମୁଣ୍ଡକୁ ଷ୍ଟ୍ରେଟ୍ ୱେ ବାଡ଼େଇଛନ୍ତି ଇଏ କାହିଁକି ଇଏ ଆନ୍ଦୋଳନ ହୁଏ ନୂଆ କ'ଣ ଆନ୍ଦୋଳନ ହେଉଛି କି ଇଏ ଆଜି ଯେଉଁ ହିଂସାତ୍ମକ ଆନ୍ଦୋଳନ ଯେଉଁଭଳି ଭାବରେ ପୋଲିସର ବ୍ୟବହାର ବିଶେଷ କରି ଇଏ ମର୍ମାହତ କରୁଛି ଆମକୁ ଦୁଃଖିତ କରୁଛି ଗଣତନ୍ତ୍ର ପାଇଁ ଇଏ ଶୁଭଙ୍କର ନୁହେଁ ଇଏ ପ୍ରତିବାଦ ଚାଲିବ ଏ ନିଶ୍ଚିତ ରୂପେ ଏ ଅଧିକାର ମଧ୍ୟ ଲୋକେ ଦେଇଛନ୍ତି ଆମକୁ ଭାରତୀୟ ଜନତା ପାର୍ଟିକୁ ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱ ପାଇଁ ସଚେତନ ଅଛି ତ ଏଇ ଆନ୍ଦୋଳନକୁ ଏଭଳି ବଳ ପ୍ରୟୋଗ କରି ନାଲି ଆଖି ଦେଖେଇ ପୋଲିସ ଦ୍ୱାରା ବ୍ୟବହାର କରି ଇଏ ଇଟା ପଥର ବାଡ଼ିରେ ବାଡ଼େଇ ଏମିତି ମନ କରିହେବ ଦେଖନ୍ତୁ ଲ ଆଣ୍ଡ ଅର୍ଡ଼ର ସମ୍ଭାଳିବାର ଦାୟିତ୍ୱ ପୋଲିସର ପୋଲିସ କେମିତି ସମ୍ଭାଳିବ ତାର ଦାୟିତ୍ୱ ପୋଲିସ ମଧ୍ୟ ନୂଆ ନୁହେଁ କିନ୍ତୁ ଏ ଆଜିର ଯେଉଁ ବ୍ୟବହାର ଇଏ ଆମକୁ ମର୍ମାହତ କରୁଛି ନାଇଁ କିଏ କ'ଣ କଲା ମୁଁ ତ କହିପାରିବିନି ଆପଣମାନେ ତ ବେଶୀ ତାର ସାକ୍ଷୀ କିନ୍ତୁ ମୁଁ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ଯେଉଁମାନେ ଯାଇଛନ୍ତି ସେମାନଙ୍କର ଯେଉଁ ଆଧାର କରିକି ତାଙ୍କ ବୟାନ ମୁଁ କହୁଛି ଯେ ଅଘୋରଦ୍ୱାରି ପିଟୁଛନ୍ତି ଭାରତୀୟ ଜନତା ପାର୍ଟି କେବେ ଏ ହିଂସାତ୍ମକ ଆଚରଣ କରେ ନାହିଁ ଇଏ ବିଗତ ଦିନମାନଙ୍କରେ ନଜିର ଅଛି ଇଏ ଗୋଟିଏ ଶୃଙ୍ଖଳିତ ଦଳ ଏ କଥା କେବେ ହୁଏ ନା ତାପରେ ଯେ କଥା ତ ଅଛି ପ୍ରତିବାଦ କରିବା ପାଇଁ ଆସିଛନ୍ତି ପ୍ରତିବାଦ ବି ବନ୍ଦ ହେଉନି ଆଜି ଇଏ ଗୋଟେ ପ୍ରତିବାଦ ପୂର୍ବ ଘୋଷଣା ଅନୁସାରେ ଏ ପ୍ରତିବାଦ ତ ପୋଲିସର ଦାୟିତ୍ୱ ତ ତାଙ୍କର ପୋଲିସର ସମସ୍ତ ପ୍ରକାର ଅଧିକାର ପୋଲିସ ପାଖରେ ଅଛି ଏ ନିଶ୍ଚିତ ରୂପେ ଏ ତ ଜଣାପଡ଼ୁଛି ଲୋକେ ଦେଖୁଛନ୍ତି ଲୋକେ ଏହାକୁ ଦେଖୁଛନ୍ତି ଆତ୍ମରକ୍ଷା କରିବା ପାଇଁ କ'ଣ କରାଯାଉଛି ପେଟ୍ରୋଲ ଡିଜେଲର ଦରଦାମ ବଢ଼ିଲା ବେଳେ ତା ପାଇଁ ଆନ୍ଦୋଳନ କଲାବେଳେ ଶହ ଶହ ସଂଖ୍ୟାରେ ମୋଟରସାଇକେଲ ରାଲି ଇଏ କି ସନ୍ଦେଶ ଦେଉଛି ଯଦି ଦରଦାମ ବଢ଼ିଯାଇଛି ପେଟ୍ରୋଲର ତାହେଲେ ପେଟ୍ରୋଲ ବ୍ୟବହାର କେମିତି ହେବ ଏତେ ବ୍ୟାପକ ମାତ୍ରାରେ ମୋଟରସାଇକେଲ ରାଲିର ଇଏ ତ ଜଣାପଡ଼ୁଛି କ'ଣ ପାଇଁ ଆତ୍ମରକ୍ଷା ପାଇଁ ଏ ଯୋଜନା ଲୋକେ ସବୁ ଜାଣିଛନ୍ତି ଜନତା ମାଲିକ।